ସମସ୍ତେ ଭାବନ୍ତି ଯେ ଗୋଟେ ବଡ଼ ବଡ଼ ପ୍ରେସର ପଡ଼ିଲେ ହିଁ କିଛି ଗୋଟେ ମାନସିକ ସମସ୍ୟା ହୁଏ, କିନ୍ତୁ ଡିଜେଟା ବି ଯେଉଁ ଗୋଟେ ସାଉଣ୍ଡ ପଲ୍ୟୁସନ୍ ହୁଏ ସେଥିପାଇଁ ବି ବହୁତ ପ୍ରୋବ୍ଲେମ୍ ହୁଏ। ଯେମିତିକି ଏଇ ଗଣେଶ ପୂଜା ସମୟରେ, ଦଶହରା ସମୟରେ ଯେଉଁ ଜୋରରେ ସାଉଣ୍ଡ ବାଜୁଛି, ବହୁତ ପିଲା ଆସି କମ୍ପ୍ଲେନ୍ କରନ୍ତି ଆମ ଏଇ ଟାଇମ୍ରେ ପରୀକ୍ଷା ସମୟ ଆମେ ପଢ଼ି ପାଇଲୁନି କାହିଁକି ନା ଜୋରରେ ମ୍ୟୁଜିକ୍ ବାଜୁଥିଲା, ସାଉଣ୍ଡ ପଲ୍ୟୁସନ୍ ହେଲା, ତାଙ୍କ କନ୍ସେନ୍ଟ୍ରେସନ୍ ଆଟେନ୍ସନ୍ ରହୁନି। ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କଲାବେଳେ ଯେତେବେଳେ ପଢ଼ୁଥିବେ କି ମାନେ କାମ କରୁଥିବେ, କମ୍ପ୍ୟୁଟର ପାଖରେ କାମ କରୁଛନ୍ତି, ତେବେ ଜୋରରେ ଗୋଟେ ସାଉଣ୍ଡ ହେଉଛି, ଶବ୍ଦ ହେଲା ପରେ ଯେତେବେଳେ ଗୋଟେ ପଲ୍ୟୁସନ୍ ଆସେ ସେ ତାକୁ ତାଙ୍କର କନ୍ସେନ୍ଟ୍ରେସନ୍ ଆଟେନ୍ସନ୍ ରୁହେନି। ଯେମିତି ଖରାଦିନେ ବି କେତେ ଜଣ କହନ୍ତି ଯେ ଆମକୁ ଟେମ୍ପରେଚର୍ ବହୁତ ବଢ଼ିଯାଉଛି, ତେଣୁ ଯେତେବେଳେ ଆମେ କାମ କରିବାର ଯେଉଁଟା ପରିସ୍ଥିତିରେ ଯେଉଁଟା ରହିବା କଥା, ସେଇ ତା ଚାରିକଡ଼େ ସାଉଣ୍ଡ ଲାଇଟ୍ ଆଉ ଯେମିତି ଏୟାର ପଲ୍ୟୁସନ୍ ଅଛି ନା ନାହିଁ ସବୁଯାକ ଯଦି ଠିକ୍ ରହିବ ଜଣେ ଶୃଙ୍ଖଳିତ ଭାବେ କାମ କରିପାରିବ, ନହେଲେ ମାନସିକ ଚାପ ଡେଫିନେଟଲି ପଡ଼ିବ। ଆମର ଅଛି ଜଣେ କେତିକି ଡେସିବେଲ ବା କେତିକି ଫ୍ରିକ୍ୱେନ୍ସିର ସାଉଣ୍ଡ ଶୁଣିପାରିବ ସେଇଟା ଅଛି, ତାଠୁ ଯେତେବେଳେ ଅତ୍ୟଧିକ ହେବ, ଯେମିତି କେତେଟା ପିଲା ହେଡ଼ଫୋନ୍ ନେଇକିନା ଗୀତ ଶୁଣୁଛନ୍ତି, ଧାଏ ନାଏ ଜୋର ଶୁଭୁଛି, ଆଉ ଯେତେବେଳେ ଦେଖାଯାଇଛି ଯେ ଆଜିକାଲି ପିଲାମାନେ ଗୋଟେ ପ୍ରକାର ମ୍ୟୁଜିକ୍ ଆସୁଛି, ଡାହାଣ କାନରେ ଗୋଟେ ଫ୍ରିକ୍ୱେନ୍ସି, ବାଁ କାନରେ ଅଲଗା ଗୋଟେ ଫ୍ରିକ୍ୱେନ୍ସି, ତାକୁ ଆମେ କହୁ ଡିଜିଟାଲ ଡ୍ରଗ୍ ଆଡିକ୍ସନ୍। ସେମାନେ ଏଇଟା ଗୋଟେ ଆଡିକ୍ସନ୍ରେ ପରିଣତ ହୋଇଯାଉଛି, ଯେତେବେଳେ ଯେମିତି ଡିଜେ ବାଜୁଛି ଗୋଟେ ପଟ ଗୋଟେ ଫ୍ରିକ୍ୱେନ୍ସିର ସାଉଣ୍ଡ ଆସୁଛି, ଆଉ ଗୋଟେ ଆଡ଼ୁ ଆଉ ଗୋଟେ ସାଉଣ୍ଡ ଆସୁଛି, ତେଣୁ ସେମାନେ ଡିଜିଟାଲ ଡ୍ରଗ୍ ଆଡିକ୍ସନ୍ରେ ବି ଏଇଟା ପରିଣତ ହୋଇଯାଇପାରେ, ଯାହାଫଳରେ କି କନ୍ସେନ୍ଟ୍ରେସନ୍ ଆଟେନ୍ସନ୍ ଆସିବନି, ମନଟା ଅସ୍ଥିର ଲାଗିବ, ଛାନିଆ ଲାଗିବ, ବ୍ୟସ୍ତିଆ ଲାଗିବ, ଯେ ଆଉ କିଛି କାମ କରିବାକୁ ଇଚ୍ଛା ହେବନି, ମନ ଦୁଃଖ ହେବ, ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ନିଦ ଠିକ୍ ଭାବେ ହେବ ନାହିଁ, ନିଦ ଯେତେବେଳେ ହେବନି ସେ କୌଣସି କାର୍ଯ୍ୟ ଠିକ୍ ଭାବେ ସଠିକ୍ ଭାବେ କରିପାରିବ ନାହିଁ। ଆ ଫଳରେ ବହୁତ ସମୟରେ ପିଲାମାନଙ୍କୁ ଦେଖାଯାଇଛି ଆଞ୍ଜାଇଟି, ମାନସିକ ବିଷାଦ, ଏସବୁ ସମସ୍ୟା ଧୀରେ ଧୀରେ ବଢି ବଢି ଯାଉଛି। ନିର୍ଭର କରୁଛି ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଛାତି ଧଡ଼ଧଡ଼ ହେଲା, କାରଣ ଆମର ଡିଜେଟା ବାଜିଲା ମାନେ ଜଣଙ୍କ ଛାତି ଧଡ଼ଧଡ଼ ହେଇଯାଏ, ହାର୍ଟ ବିଟ୍ଟା ପାଲ୍ପିଟେସନ୍ ବଢ଼ିଯାଏ, ତାର ହାର୍ଟର ବିମାରୀ ଥିବ, ତାର ଏମିତି ପସିବିଲିଟି ହେଇଥାଇପାରେ। ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସ ର ପୂଜା ଅଫର, ଅପ୍ ଟୁ 40% ଡିସ୍କାଉଣ୍ଟ ଆଣ୍ଡ କ୍ୟାଶ ବ୍ୟାକ୍ ଅପ୍ ଟୁ 25,000 ରୁପିଜ। ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।